ଦିନକୁ ଦିନ ସଡ଼କ ଦୁର୍ଘଟଣା ଘଟି ବ୍ୟାପକ ଧନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଏହା ସତର୍କତା ଅଭାବରୁ ସଂଗଠିତ ହୋଇ ଅନେକ ପରିବାରକୁ ଅସହ୍ୟ ସମୟରେ ଅସହାୟ କରୁଛି, ତ ପୁଣି ଅନେକକୁ ଦିବ୍ୟାଙ୍ଗ କରି ବାକି ଜୀବନ ଅନ୍ୟ ଉପରେ ନିର୍ଭର କରି ଅସହାୟ ଭାବେ ଜୀଇଁବାକୁ ବାଧ୍ୟ ହେଉଛନ୍ତି। ଏନେଇ ଗାଡ଼ି ଚାଳନା ସମୟରେ ସତର୍କତା ଅବଲମ୍ବନ କରିବା ଦିଗରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲା ମରଡ଼ା ବଜାର ମୁଖ୍ୟ ରାସ୍ତାରେ ମା ତାରିଣୀ ଯୁବକ ସଂଘ ମରଡ଼ା ପକ୍ଷରୁ ଏକ ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସମସ୍ତ ସଦସ୍ୟ ଅଂଶଗ୍ରହଣ କରିଥିବା ବେଳେ ସ୍ଥାନୀୟ ମରଡ଼ା ଥାନା ପୋଲିସ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଛି। ତେବେ ଗାଡ଼ି ଚାଳନା ସମୟରେ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବା, କୌଣସି ପ୍ରକାର ନିଶା ସେବନ ଠାରୁ ଦୂରେଇ ରହିବା, ମୋବାଇଲ ଫୋନରେ କଥା ନ ହେବା, ସିଟ୍ ବେଲ୍ଟ ନିଶ୍ଚୟ ବ୍ୟବହାର କରିବା, ଗାଡ଼ିର ସ୍ପିଡ୍ ନିୟନ୍ତ୍ରଣରେ ରଖିବା, ହାଇ ସ୍ପିଡ୍ରେ ରାସ୍ତା ପାରି ନ ହେବା କିମ୍ବା ଓଭରଟେକ୍ ନ କରିବା, ଜେବ୍ରା କ୍ରସିଂରେ ଯିବାକୁ ପରାମର୍ଶ ଦେଇ ସଚେତନତା ସୃଷ୍ଟି କରିବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ସେହିପରି ସଡ଼କ ସୁରକ୍ଷା, ଜୀବନ ରକ୍ଷା, ଦ୍ରୁତଗତି ମହାବିପତ୍ତି ଭଳି ସଚେତନତା ବାର୍ତ୍ତା ଉଲ୍ଲେଖ ରହିଥିବା ପ୍ଲାକାର୍ଡ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ତେବେ ପ୍ରାୟ ବାଇକ୍ ଚାଳକ ଓ ଗାଡ଼ି ଚାଳକ ସୁରକ୍ଷା ବ୍ୟବସ୍ଥାର ପାଳନ କରୁନଥିବା ଦେଖିବାକୁ ମିଳିଥିଲା। ଆୟୋଜକ ଯୁବକ ସଂଘର ସଦସ୍ୟମାନେ ପୋଲିସ ଉପସ୍ଥିତିରେ ଭବିଷ୍ୟତ ସୁରକ୍ଷା କରିବା ପାଇଁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ହେଲମେଟ୍ ପିନ୍ଧିଥିବା ବାଇକ୍ ଚାଳକ ଏବଂ ସିଟ୍ ବେଲ୍ଟ ବ୍ୟବହାର କରିଥିବା ଚାଳକମାନଙ୍କୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ନିୟମ ପାଳନ ପ୍ରତି ଉତ୍ସାହିତ କରୁଥିବା ବେଳେ ଏହାର ବ୍ୟବହାର କରିନଥିବା ଚାଳକମାନଙ୍କୁ ଆଗରୁ ବ୍ୟବହାର କରିବା ପାଇଁ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଛି। ତେବେ ନିଜସ୍ୱ ଉଦ୍ୟମରେ ଜନହିତକର କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜନ କରି ସବୁ ମହଲରେ ପ୍ରଶଂସିତ ହେଉଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ମାର୍ଚ୍ଚ 1 ତାରିଖରୁ କଡ଼ାକଡ଼ି ଭାବେ ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ ହେବାକୁ ଥିବାବେଳେ ଆଜିର ଆୟୋଜିତ ସଚେତନତା କାର୍ଯ୍ୟକ୍ରମ ବେଶ୍ ମହତ୍ତ୍ୱପୂର୍ଣ୍ଣ ରହିଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।